ଜୟ ଜଗନ୍ନାଥ। ଚାଲନ୍ତୁ ଆମ୍ବ ପକାଇକି ମାଛ ଝୋଳ ପ୍ରସ୍ତୁତ କରିବା। ମାଛ ଝୋଳ ପାଇଁ ମୁଁ ପୂର୍ବରୁ ମାଛ ଭାଜି ନେଇଛି, ଆମ୍ବ କାଟି ନେଇଛି, ସବୁ ପ୍ରସ୍ତୁତ କରି ରଖିଦେଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କରେଇରେ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ବଟା ହୋଇଥିବା ଜିରା, ସୋରିଷ ମସଲା ପକାଇବେ, କାରଣ ମାଛ ଆମ୍ବ ଝୋଳରେ ଜିରା, ସୋରିଷ ମସଲା ହିଁ ଭଲ ଲାଗେ। ଏହାପରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଠି କଲର୍ ପାଇଁ ରେଡ଼୍ ଚିଲି ଆଡ଼୍ କରୁଛି। ମସଲା ଭଲ ଭାବରେ ହେବା ପର୍ଯ୍ୟନ୍ତ ଏହିପରି ଦାଙ୍ଗେଇ ଚାଲିବେ। ଦେଖନ୍ତୁ, ମସଲା ପ୍ରସ୍ତୁତ ହୋଇସାରିଛି। ଏବେ କଟା ଯାଇଥିବା ବିଲାତି ପକାଇବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ଲୁଣ। ଏହାପରେ ଏହାକୁ ଭଲ ଭାବରେ ଗୋଳାଇ ଚାଲିବା, ଯେପରି ଲୁଣ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯିବ ଆଉ ବିଲାତି ଭଲ ଭାବରେ ସିଝିଯିବ। ବର୍ତ୍ତମାନ କଟା ଯାଇଥିବା ଆମ୍ବ ପକାଇବା। ଆମ୍ବ ଏବଂ ମସଲାକୁ ଏହିଭଳି ଭାବରେ କିଛି ସମୟ ଦାଙ୍ଗେଇ ଚାଲିବେ। କିଛି ସମୟ ଦାଙ୍ଗେଇ ସାରିଲା ପରେ ଏହାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବିଲାତିରୁ କେମିତି ପାଣି ବାହାରି ଆସିଲାଣି। ଆମ୍ବ ମଧ୍ୟ ଟିକେ ଟିକେ ସିଝିଗଲାଣି। ଏହିଭଳି ଭାବରେ ଏମିତି ଦାଙ୍ଗେଇ ଚାଲିବେ ମସଲା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ମସଲା ପ୍ରସ୍ତୁତ ହୋଇସାରିଛି। ଏବେ ପାଣି ଆଡ଼୍ କରିବା। ମୁଁ ଏଠାରେ 2 କପ୍ ପାଣି ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଧିକ ପାଣି ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଭଜା ଯାଇଥିବା ମାଛ ପକାଇବା। ପୂର୍ବରୁ ମାଛ ମୁଁ ଭଲ ଭାବରେ ଭାଜି କରି ରଖିଛି। ଏବେ ମାଛ ଆଡ଼୍ କରିବା। ଏଇଭଳି ଭାବରେ ସବୁ ମାଛକୁ ଆଡ଼୍ କରିଦେବା। ମାଛ ଆଡ଼୍ କରିସାରିଲା ପରେ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ମାଛ ଆମ୍ବ ଝୋଳ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କଲର୍ କେତେ ଭଲ ଆସିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବାନି ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।